ରେଗୁଲାର ମାନେ ଜଙ୍କ ଫୁଡ୍ ଖାଉଛନ୍ତି, ଯେଉଁଟାକି ଆମେ ଫାଷ୍ଟ ଫୁଡ୍ ଖାଉଛୁ, ତା ସାଙ୍ଗରେ ସ୍ମୋକିଂ କରୁଛନ୍ତି, ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ ରହିବାର କାରଣ ଯେ ମାନେ ବହୁତ ଜଲ୍ଦି ବହୁତ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, କାରଣ ଇଣ୍ଡିଆ ଗୋଟେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରୁ ଗୋଟେ ମିଡିଲ୍ ଇନକମ୍ ମାନେ ଏଇ ଟ୍ରାଞ୍ଜିସନ୍ ଫେଜ୍ରେ ଅଛି, ଏବଂ ଇଣ୍ଡିଆର ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ଜନସଂଖ୍ୟା ସେମାନେ ହେଉଛନ୍ତି ଯୁବବର୍ଗ, ତେଣୁ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି, ପିୟର୍ ପ୍ରେସର୍ ହେଉ କି ଯାହା ବି ହେଉ, ତେଣୁ ସେମାନେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି। ଆଗେ ହାର୍ଟ ଆଟାକ୍ଟା ୟୁଜୁଆଲି ଓଲ୍ଡ ଏଜ୍ ଲୋକଙ୍କୁ ହେଉଥିଲା, କିନ୍ତୁ ଆଜିକାଲି ଆଉ କିଛି ବୟସର ସେମାନେ ଏବେ ବହୁତ କମ୍ ବୟସର ପିଲାଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେଉଛି। ରିସେଣ୍ଟଲି ଆମେ ଗୋଟେ ଏବେ ଅପରେସନ୍ କରିଥିଲୁ 23-year-old ଜଷ୍ଟ 23 ବର୍ଷର ଜଣେ ଯୁବକଙ୍କୁ ହାର୍ଟ ଆଟାକ୍। ସେ ବାହାରେ ଯାଇକି ଚେନ୍ନାଇରେ ଦାଦନ ଶ୍ରମିକ କାମ କରୁଥିଲେ, କିନ୍ତୁ ସେଥିରେ ଯାଇକି ତାଙ୍କର ଲାଇଫ୍ ଷ୍ଟାଇଲ୍ ବୋଧେ ଖରାପ ଥିବ, ସେ ବୋଧେ ସିଗାରେଟ୍ ବିଡ଼ି ଟାଣୁ କ'ଣ କରୁଥିବେ ଆମର ଜଣାନାହିଁ, କିନ୍ତୁ ହୁଏତ ଜେନେଟିକ୍ ଫ୍ୟାକ୍ଟର ବି ଥାଇପାରେ। କିନ୍ତୁ ମୁଁ ଯଦି କହିପାରି କାଲି ଯୁବପିଢ଼ିକୁ କାହିଁକି ଏତେ ମାତ୍ରାରେ ହାର୍ଟ ଆଟାକ୍ ହେଉଛି, ନା ତାଙ୍କର ଖରାପ ଲାଇଫ୍ ଷ୍ଟାଇଲ୍, ତା ଭିତରେ କ'ଣ ନା ସେମାନେ ରେଗୁଲାର ମାନେ ଜଙ୍କ ଫୁଡ୍ ଖାଉଛନ୍ତି, ଯେଉଁଟାକି ଆମେ ଫାଷ୍ଟ ଫୁଡ୍ ଖାଉଛୁ, ତା ସାଙ୍ଗରେ ସ୍ମୋକିଂ କରୁଛନ୍ତି, ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ ରହିବାର କାରଣ ଯେ ମାନେ ବହୁତ ଜଲ୍ଦି ବହୁତ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, କାରଣ ଇଣ୍ଡିଆ ଗୋଟେ ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ରୁ ଗୋଟେ ମିଡିଲ୍ ଇନକମ୍ ମାନେ ଏଇ ଟ୍ରାଞ୍ଜିସନ୍ ଫେଜ୍ରେ ଅଛି, ଏବଂ ଇଣ୍ଡିଆର ମ୍ୟାକ୍ସିମମ୍ ଯଦି ଆମେ ଦେଖିବା ଜନସଂଖ୍ୟା ସେମାନେ ହେଉଛନ୍ତି ଯୁବବର୍ଗ, ତେଣୁ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ରହୁଛି, ପିୟର୍ ପ୍ରେସର୍ ହେଉ କି ଯାହା ବି ହେଉ, ତେଣୁ ସେମାନେ ବହୁତ କମ୍ ସମୟ ଭିତରେ ବହୁତ ଅଧିକ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି। ହଁ, ବିଲୋ 15 ଇୟର୍ସ ମଧ୍ୟ ହାର୍ଟ ଆଟାକ୍ ହେଇପାରେ, କିନ୍ତୁ ଏଗୁଡ଼ାକ ବହୁତ ରେୟାର୍ କଜ୍, ଯେଉଁଟାକି ଜେନେଟିକ୍ କଜେସ୍ରେ ଥାଇପାରେ। ଯଦି ଆପଣଙ୍କର ହାଇପର୍ କୋଲେଷ୍ଟ୍ରୋଲ୍ ଯେଉଁଟାକି ଫ୍ୟାମିଲିଆଲ ହାଇପର୍ କୋଲେଷ୍ଟ୍ରୋଲ୍ କୋଲେଷ୍ଟ୍ରୋଲ୍ ବହୁତ ବଢ଼ିକି ଥାଏ, ବା ବହୁତ ପ୍ରକାର ଅଲଗା ଜେନେଟିକ୍ ଅଛି, କେତେଗୁଡ଼ା କାୱାସାକି ଡିଜିଜ୍ ଅଛି, ବହୁତ ପ୍ରକାର ଅଲଗା ଡିଜିଜ୍ ଅଛି ଯେଉଁଟାକି ୟୁଜୁଆଲ୍ ନୁହେଁ, ସେମାନଙ୍କୁ ବିଲୋ 15 ଇୟର୍ସ ହାର୍ଟ ଆଟାକ୍ ହେଇପାରେ। ଆଉ ଯେଉଁଟା କହୁଛି ଅତି ଛୋଟ ପିଲାଙ୍କର ହାର୍ଟର ସମସ୍ୟା, ସେଇଟାକୁ ଆମେ କହୁ କଞ୍ଜେନେଟାଲ୍ ହାର୍ଟ ଡିଜିଜ୍, ସେଇଟା ମାଆର ପେଟରୁ ପିଲାଟା ନେଇକି ଆସିଛି। ଯଦି ଓଭରଅଲ୍ ଦେଖିବେ ପ୍ରତି 100ରେ ପାଖାପାଖି 1-2 ଜଣ ଲୋକ ହାର୍ଟ ଆଟାକ୍ରେ ଆକ୍ରାନ୍ତ, ଯେଉଁଟାକି ବହୁତ ବଡ଼ ଜିନିଷ, କିନ୍ତୁ ଏଇଟା ବଢି ବଢି ଚାଲିଛି। ପ୍ରୋବ୍ଲେମ୍ ହେଲା ଆଗରୁ ଏଇଟା ଆମେ ବହୁତ କମ୍ ରେୟାର୍ ଶୁଣୁଥିଲୁ, କେଉଁଠି କେତେବେଳେ କାହାକୁ ହାର୍ଟ ଆଟାକ୍ ହେଉଥିଲା, ବହୁତ ଓଲ୍ଡ ଏଜ୍ ଲୋକଙ୍କୁ ହେଉଥିଲା, ଏବେ ବଢି ବଢି ଚାଲିଛି ଏବଂ ବହୁତ ଦ୍ରୁତ ଗତିରେ ବଢି ବଢି ଚାଲିଛି। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଏପିଡେମିକ୍ରେ ପରିଣତ ହେଲାଣି, ଆଉ ଆମ ଦେଶର ସବୁଠୁ ଅଧିକା ହେଉଛନ୍ତି ଯୁବବର୍ଗ। ଯଦି ଯୁବବର୍ଗମାନେ ମରିଯିବେ, ତାହେଲେ ଭାବନ୍ତୁ ଘରର ଯିଏ ପଇସା ଆଣିସି ଯଦି ମରିଯାଉଛି, ତାହେଲେ ଟୋଟାଲ୍ ଫ୍ୟାମିଲି ୱିଲ୍ ବି ସ୍ୟାଟର୍ଡ। ଆଉ ଆମେ ଯଦି ଦେଖିବା ଦେଶ ପରିପ୍ରେକ୍ଷୀରେ ବା ରାଜ୍ୟ ପରିପ୍ରେକ୍ଷୀରେ, ଏଇଟା ଆମ ଦେଶର ଇକୋନୋମି ପାଇଁ ବି ବହୁତ ଅସୁବିଧା ହୋଇପାରେ, ତେଣୁ ଏଇଥିପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର। ପ୍ରତି ସ୍କୁଲରେ, ପ୍ରତି କଲେଜରେ, ପ୍ରତି ଇଏରେ କିଛି ଗୋଟେ ହେଲ୍ଥ ଆୱାରନେସ୍ ସ୍କିମ୍ ରହିବା ଦରକାର, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ୍ଲାସ୍ ରହିବା ଦରକାର। ପିଲାମାନେ ବହୁତ ପାଠ ପଢ଼ିକି IIT, MBA, ଡକ୍ଟର ସେ ବନିକି ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ଲାଇଫ୍ରେ ସେମାନେ ନିଜ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରୁନାହାନ୍ତି। ସୋ ଆଇ ୱିଲ୍ ରିକ୍ୱେଷ୍ଟ ଦି ଗଭର୍ଣ୍ଣମେଣ୍ଟ ଟୁ ଟେକ୍ ଷ୍ଟେପ୍ସ କି ଛୋଟ ପିଲାଙ୍କ ମୁଣ୍ଡରୁ, ମାନେ ସ୍କୁଲର ଆରମ୍ଭରୁ ବା କଲେଜରେ କିଛି ଗୋଟେ ପାଠ୍ୟକ୍ରମ ରହୁ ଯେଉଁଟାକି ତାଙ୍କୁ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଶିଖେଇବ, ତା ସାଙ୍ଗରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ମଧ୍ୟ ଶିଖେଇବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।